ଆମର ପଟ୍ଟନାୟକଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ତାଙ୍କର ଯେଉଁ ଲୋକମୁଖୀ ଯୋଜନା ସବୁ ଘରେ ଘରେ ମଧ୍ୟ ଯାଇକି ପହଞ୍ଚିପାରିଛି ଏବଂ ମମତା ମାନେ ଗର୍ଭ ଅବସ୍ଥାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ ସମସ୍ତ ଯୋଜନା ଆମ ବିଧାୟକ ମଧ୍ୟ ଏବଂ କର୍ମୀମାନେ ମଧ୍ୟ ସମସ୍ତେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି ତାଙ୍କ ଲୋକପ୍ରିୟତାରେ ଯେଉଁମାନେ ଅନୁପ୍ରାଣିତ ଅଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ଖୋଜୁଛନ୍ତି ଏବଂ ଯିଏ ଦଳ ଛାଡ଼ିଛନ୍ତି ସେ ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ହିଁ ଦଳ ଛାଡ଼ିଛନ୍ତି ଏବଂ ତାଙ୍କ ସାଥିରେ କୌଣସି ନେତା ମଧ୍ୟ କୌଣସି କର୍ମୀ ମଧ୍ୟ ଯିବେ ନାହିଁ ଯେଉଁ ପୂର୍ବତନ ବିଧାୟକ ଯେଉଁ ଦଳ ଛାଡ଼ିଛନ୍ତି ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ଦଳ ଛାଡ଼ିଛନ୍ତି ଯଦି ତାଙ୍କ ସ୍ୱାର୍ଥ ନଥାନ୍ତା ସେ ଦଳ ରହିଥାନ୍ତେ ଆହୁରି ଅପେକ୍ଷା କରିଥାନ୍ତେ କର୍ମୀ କାମ କରିଥାନ୍ତେ ତେଣୁ ତାଙ୍କର ଗୋଟେ ନିଜର ମାନେ ନ୍ୟସ୍ତ ସ୍ୱାର୍ଥ ପାଇଁ ସେ ଗଲେ ହେରି ସେଥିପାଇଁ ତାଙ୍କ ଆମର ପ୍ରଭାବ କୌଣସି ପ୍ରଭାବ ପଡ଼ିବ ନାହିଁ ଆମେ ମଧ୍ୟ ବିଜେଡ଼ି ନିଶ୍ଚିତ ଭାବରେ ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି ଆମେ 50,000 ଭୋଟ୍ରେ ଅଧିକା ଲିଡ଼୍ କରିବୁ ଏବଂ ଏମ୍ପିଙ୍କୁ ମଧ୍ୟ ଜିତେଇବୁ ଏମ୍ଏଲ୍ଏକୁ ମଧ୍ୟ ଜିତେଇବୁ ମାନେ ମାନ୍ୟ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ପଟାଣ କରିବୁ ସେ କହୁଛନ୍ତି ବିଜେପି ଗଲେ ଆମେ ଦେଖେଇଦେବୁ ନିଶ୍ଚିତ ଭାବରେ ଏଇଟା ହେଉଛି ମିଥ୍ୟା ସମସ୍ତେ କହିବେ ଏମିତି ବାଉଶଟା ସମସ୍ତେ ମାରିବେ ମାନେ ଚୋର ମୁହଁ ଟାଣ ତେଣୁ ଏଇଟା ବଡ଼ କଥା ନୁହଁ ସେମାନେ ଦେଖାନ୍ତୁ ଦେଖି ଦେଖିବା କ'ଣ କରୁଛନ୍ତି ମାନେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆପଣମାନେ ଅନୁପ୍ରାଣିତ ଆଜ୍ଞା ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ଏବଂ ସବୁ ଯୋଜନା ମଧ୍ୟ ଆମ ପାଖରେ ସୁରକ୍ଷିତ ଭାବରେ ପହଞ୍ଚି ପାରୁଛି ବର୍ତ୍ତମାନ 5G ସଚିବଙ୍କ ଦ୍ୱାରା ମଧ୍ୟ ଆମେମାନେ ବହୁତ ଅନୁପ୍ରାଣିତ ଯେ ବହୁତ କାମ ମଧ୍ୟ ଆମେ ପାଇଛୁ ବହୁତ ଜନହିତକର କାମ କରାଯାଇଛି ବର୍ତ୍ତମାନ ପରିସ୍ଥିତିରେ ଇଲେକ୍ସନରେ ବହୁତ ପ୍ରଲୋଭନ ଆପଣମାନଙ୍କୁ ଦେଖାଯିବ ସେଥିରେ ଆପଣ ପ୍ରଭାବିତ ହେବେ କି ଆମେ କୌଣସି ପ୍ରଭାବିତ ହେବ ନାହିଁ ପ୍ରଭାବିତ ହୋଇଥାନ୍ତୁ ଯଦି ଆମେ କହିଥାନ୍ତୁ ଆମେ ବିଜୁ ଜନତା ଦଳ ସହିତ ଅଛୁ ନବୀନ ପଟ୍ଟନାୟକ ସହିତ ଅଛୁ ମୋ ନାଁ ଦିଲ୍ଲୀପ ଟିକାଲ ମୁଁ ଲକ୍ଷ୍ମୀପୁର ସାନ୍ତାଳ ବସ୍ତ୍ର ଜେନେରାଲ ସେକ୍ରେଟାରୀ କ'ଣ କହିବେ ଯେଉଁ ଆଜି ଆପଣଙ୍କ ଯେ ପୁରୁଣା ବିଧାୟକ ଥିଲେ ବିଜେଡ଼ି ଅଞ୍ଚଳରେ ନିର୍ବାଚିତ ହୋଇଥିଲେ ଏବେ ସେ ବିଜେପିରେ ସାମିଲ ହୋଇଛନ୍ତି କେତେ ପ୍ରଭାବ ପଡ଼ିବ କି ଉତ୍ତର ନିର୍ବାଚନରେ ବିଜେଡ଼ି ପାଇଁ ନାହିଁ ଆମେ ଜାଣିବାରେ କିଛି ପ୍ରଭାବ ଆସିବନି କି ପ୍ରଭାବ ପଡ଼ି ପକାଇ ପାରିବନି ଏଥିର ମୂଳ ନେତା ହେଉଛନ୍ତି ଆମମାନଙ୍କର ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ବ୍ୟାନର୍ରେ ଯିଏ ଅଛନ୍ତି ସେ ସଦାବେଳେ ଆମର ନେତା ଆଉ ସେ ଆମ ପାଇଁ ଶ୍ରେଷ୍ଠ ଯିଏ ବି ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଯିଏ ଆଗକୁ ଚାଲିଛି ଆମେ ତାଙ୍କ ପଛରେ ଅଛୁ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ସେ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଆପଣଙ୍କ ପାଖରେ ତାଙ୍କର ସବୁ କାର୍ଯ୍ୟକଳାପ ପହଞ୍ଚାଇ ପାରୁଛନ୍ତି ସଠିକ୍ ଭାବରେ ଓ ଆମମାନଙ୍କର ବାପୁ ଭାଇ ଆମମାନଙ୍କର ବାପୁ ଭାଇ ଆମମାନଙ୍କର ସାହିକୁ ଆଜି ଏମିତି ଗଢ଼ି ତୋଳିଛନ୍ତି ବିଜୁ ଆଦର୍ଶ କଲୋନୀ ପରେ ମଧ୍ୟ ମଡେଲ ଭିଲେଜ୍ କରିଦେଇଛନ୍ତି ଆମର ଘରେ ଘରେ ରାସ୍ତା ଫେବର ରାସ୍ତା ଘରେ ପାଣି ଆଉ ସମସ୍ତ ବିଷୟରେ ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ସ୍କୁଲ ଆମମାନଙ୍କର ପଟ୍ଟା କରିକି ସ୍କୁଲ କରିଦେଲେ ୟାଠୁ ଆଉ ଆମେ ଏ ପ୍ରକାର ନେତା ଆମମାନଙ୍କର ଆଦର୍ଶ ଅତି ଧରଦୀ ବନ୍ଧୁ ସେ ଆମମାନଙ୍କ ପାଇଁ ଗୋଟେ ଯେଉଁ ପୂର୍ବତନ ବିଧାୟକ ଯେତେବେଳେ ଥିଲେ ଦଳରେ ବିଭିନ୍ନ ପଦପଦବୀ ରହୁଥିଲେ ତାକୁ ମଧ୍ୟ ସୁଯୋଗ ଦେଇଛି ଦଳ ସେତେବେଳେ କିଛି ଲୋକ ତାଙ୍କ ସାଙ୍ଗରେ ଥିଲେ ବିଜେଡ଼ି ଜନତା ଦଳ କିନ୍ତୁ ଆଜି ଯେତେବେଳେ ବିଜେପିରେ ମିଶିବାକୁ ଗଲେ ତାଙ୍କ ସାଙ୍ଗରେ ଆଉ କେହି ଦେଖାଗଲେ ଆଜ୍ଞା କିଏ ଯିବେ ଆଜ୍ଞା ନବୀନ ପଟ୍ଟନାୟକ ଯେଉଁଠି ଅଛନ୍ତି ଲୋକ ସେଇଠି ଅଛନ୍ତି ନବୀନ ପଟ୍ଟନାୟକ ଯିଏ ଛାଡ଼ିଲା ଆଜ୍ଞା ଆମେ କିଏ ଯିବେ କେହି ଯିବେ ନାହିଁ ଆଜ୍ଞା ଏଇଟା ହେଲା ଆମମାନଙ୍କର ନବୀନ ପଟ୍ଟନାୟକଙ୍କର ଆଦର୍ଶ ନବୀନ ପଟ୍ଟନାୟକଙ୍କର ଲୋକ ନବୀନ ପଟ୍ଟନାୟକ ଲୋକମାନଙ୍କର ଭଲ ପାଇବା ବିଜେଡ଼ି କେମିତି ସେଠି ସ୍ଥିତି ଗଠନ ଥିଲା ଏବଂ ଆଉ କ'ଣ ଆମମାନଙ୍କର ବିଜେଡ଼ି ଏ ପ୍ରକାର ସ୍ଥିତି ଅଛି ବାପୁ ଭାଇ ଏ ପ୍ରକାର ସଂଗଠନ ଯିବା ଆପଣ ନାଁଟା କେଉଁ ଏରିଆ ମୋ ନାଁ ମିଟୁ ପରିଡ଼ା ଘର ଗାଡ଼କଣ କ'ଣ କହିବି ଆଜି ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀର ଜଣେ ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରିୟଦର୍ଶୀ ମିଶ୍ର ଯେଉଁ ବିଜେପିରେ ସାମିଲ ହେବ ସେ ଦଳେ ଥିଲେ ଯଦି ବିଜେଡ଼ି ଥିଲେ ସେ ବିଜେପି ପଳେଇଲେ କ'ଣ କିଛି ପ୍ରଭାବ ପଡ଼ିବ କି ଉତ୍ତର ନିର୍ବାଚନ ବିଜେଡ଼ି ପ୍ରତି ସିଏ ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ଥିଲେ ଥରେ ବିଧାୟକ ହୋଇଥିଲେ ପ୍ରିୟଦର୍ଶୀ ମିଶ୍ର ଏବଂ ଗୋଟେ କର୍ପୋରେସନର ଚେୟାରମ୍ୟାନ୍ ହୋଇଥିଲେ କିନ୍ତୁ ସେତେବେଳେ ଯେଉଁ ଲୋକ ଥିଲେ କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦଳ ଛାଡ଼ିଲା ପରେ ମାତ୍ର 8-10 ଲୋକ ତାଙ୍କ ସଂକ୍ଷେପରେ ଯାଇଛନ୍ତି ଆଉ ଯାହା ପଚାର କଥା କୁହନ୍ତୁ ଗତ ଦିନ ଗୋଟେ ବିରାଟ ରୋଡ୍ ଶୋ କରିକି ସେ ଆସିଥିଲେ ହଜାର ହଜାର କର୍ମୀଙ୍କୁ ନେଇକି ସେତେବେଳେ କିନ୍ତୁ ସେ ଦଳରେ ଥିଲେ ଦଳରୁ ବାହାରି ନଥିଲେ ନବୀନ ପଟ୍ଟନାୟକ ବାସ୍ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ନେତା ଏପଟେ ଆମର ବାପୁଭାଇଙ୍କର ଯେଉଁ ଦବଦବା କି ଯେଉଁ ତାଙ୍କର ଇଏ ବିରୋଧୀ ଶୂନ୍ୟ ହେଇଯାଇଛି ମାନେ ମୁଁ ମାନେ କହିବାକୁ ଚାହୁଁଛି ସିଏ ସମସ୍ତଙ୍କ ପାଇଁ ମାନେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ 297,800 କେତେ ଭୋଟରୁ ମାନେ ସିଏ ଏତେ କନଫିଡେନ୍ସ ଆଉ ଏତେ ଇଏ ରଖିଛନ୍ତି ମାନେ ବୋଧେ ଆଉ କୌଣସି ନେତା ରଖିନାହିଁ ବିଜେଡ଼ି ଏଥର କେମିତି ରହିବ ସ୍ଥିତି ରହିବ ପୁରା ଦମରେ ଆମେ 50,000 ବି ଲିଡ଼୍ ଦେବୁ କାହାକୁ ଏମ୍ଏଲ୍ଏ ଏମ୍ପି ବି ଦେବୁ
नवीन पट्टनायक जो योजना से लोक कि उत्तर निर्वाचन बीजेडी सब घरे घरे पहुंची निश्चित मौलिक आशीर्वाद रखे हाँ नि जो योजना गुड़ा रूपांतर आम भी जो कर्मी मैंने अच्छा आम सरपंच वार्ड मेम्बर जे जो पूरा घरे घरे आम ये कर जान लगे ये कर बीजेडी थिला बेले जो प्रकार तांकर थिला किछ लोक ता सांगे जाउ दिले आज बीजेपी गला काई कि ता लोकप्रियता हासिल आ लोक के जेतु दल त्याग कले पूरा बेईमानी विश्वासघात कले दल थिला बेले जो प्रकार तांकर पदवी जो प्रकार आत्मविश्वासता सब प्रकार थिला जेते बेले से दल छाड़ी देले तापर तो से भोगिबे ये समय कहिबो निश्चित हारे एतरे निर्वाचन रे बीजेडी भलो प्रदर्शन बहुत बहुत भलो करे तांकर किछ प्रभाव पड़िबो उत्तर निर्वाचन उपरे किछ मु कहू छे किछ पड़िबो प्रभावित करुत कि तेज आज ही आसतुवा मन लगे संपूर्ण आवासिक स्कूल TSC गुरुकुल गोठपाटन भुवनेश्वर।